ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖାଇବାକୁ ଇଚ୍ଛା ଅଛି କି? ଚାଲନ୍ତୁ ବନେଇବା ସାହି କୋବି ମସାଲା। କୋବିକୁ ଏଇଠି ମୁଁ ଭଲରେ ଦେଖିପାରୁଛି, ପିସ୍ ପିସ୍ କରି କାଟି ଦେଇଥିଲି। ତାକୁ ଭଲରେ ଏଠି ମୁଁ ଛାଣି ନେଉଛି ଫାର୍ଷ୍ଟ। କୋବିକୁ ଛାଣି ସାରିବା ପରେ ଏଠି ମୁଁ ଗାଜରକୁ ବି ଛାଣି ନେଇଥିଲି। ଆକ୍ଚୁଆଲି ତାର ଭିଡ଼ିଓଟା ଏଠି ମୁଁ କ୍ୟାପଚର କରିପାରିନଥିଲି ସାଙ୍ଗମାନେ। ଏଥିରେ ମେନ୍ ହେଉଛି ଆମର ମସଲା କେମିତି ବନିବ। ତ ଦେଖିପାରୁଥିବେ, ପିଆଜ, ରସୁଣ, ଅଦା ଟିକେ ଆଉ କାଜୁ, ଟମାଟୋ ଆଉ ହାଲକା ଟିକେ ଡାଲଚିନି ଛୋଟିଆ ଖଣ୍ଡେ ଦେଇକି ତାକୁ ଭଲରେ ମୁଁ ଫ୍ରାଏ କରିନେଇଥିଲି। ଫ୍ରାଏ କରିଥିବା ମସଲାକୁ ଭଲରେ ଫାଇନ୍ ପେଷ୍ଟ ଗୋଟେ ବନେଇଦେବେ। ତାପରେ ଏଠି ଦେଖିପାରୁଥିବେ, ମୁଁ ତେଲ ଆଡ଼୍ କରିକି ମୁଁ ଏଠି ଫାଇନ୍ ପେଷ୍ଟକୁ ବି ଆଡ଼୍ କରିନେଇଛି। ତାକୁ ମସଲାଟା ବେଶୀ କଷିବେନି, ଭଲ ଲାଗିବନି ଟେଷ୍ଟ। ପନିର ପାଇଁ ଆପଣ ଯେତିକି କଷନ୍ତି, ସେତିକି ହିଁ ରଖିବେ। ଫ୍ରାଏ କରିକି ରଖିଥିବା ମଟରକୁ ତାପରେ ଏଠି ମୁଁ ଆଡ଼୍ କରି ନେଇଛି, ଦେଖିପାରୁଥିବେ। 5ରୁ 7 ମିନିଟ୍ ଭଲରେ ଫୁଟିଗଲା ପରେ, ମାନେ ଏଇ ମସଲା ଆଉ ମଟର ଟିକେ ସିଝିଗଲା ପରେ, ଆପଣମାନେ ଫ୍ରାଏ କରିକି ରଖିଥିବା କୋବି ଆଉ ଗାଜରକୁ ଏଠି ଆଡ଼୍ କରିନେବେ। ତାପରେ ଏଠି ଟିକେ ଆଉ ଟିକେ ବଢ଼ିଆ କଲର୍ ଆସିବା ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଥିଲି। ତାପରେ ଲୁଣ ବି ଏଠି ମୁଁ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ। ଲାଷ୍ଟରେ ଧନିଆ ପତ୍ର ନ ପକାଇଲେ କ'ଣ ହେବ? ଧନିଆ ପତ୍ର ଟିକେ ପକାଇଦେଲା ମାନେ ତାର ଯେଉଁ ବାସ୍ନାଟା ବଢ଼ିଆ ଲାଗେ। ଆଚ୍ଛା କହିଲେ ସାଙ୍ଗମାନେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ କାହାକୁ ବା ଖାଇବାକୁ ନ ପସନ୍ଦ? ମଝିରେ ମଝିରେ ତ ଏମିତି ଟିକେ ଘରେ ବନେଇ ଦେଉଥିଲେ ସମସ୍ତେ ଖୁସି ହେଇଯିବେ। ନିଶ୍ଚୟ ଥରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବଢ଼ିଆ ଲାଗିବ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।